ଆପଣମାନଙ୍କ ପାଟିରୁ ଲାଳ ଆସିଗଲା ନା? ତାହେଲେ ଚାଲନ୍ତୁ ଆଜି ବନାଇବା ଫୁଲକୋବିର ଏଇ କ୍ରିସ୍ପି ଆଉ କ୍ରଞ୍ଚି ଫୁଲକୋବି ପକୋଡ଼ି। ପ୍ରଥମେ ଫୁଲକୋବିର ସମସ୍ତ ପତ୍ରକୁ ଭଲ ଭାବରେ କାଟି କାଢ଼ି ନେବା। ତାପରେ ଫୁଲକୋବିର ଛୋଟ ଛୋଟ ପାଖୁଡ଼ାକୁ ଅଲଗା କରି ରଖିଦେବା। ଆକୁ ଆମେ ହଳଦୀ ପାଣିରେ ଭଲ ଭାବରେ ଧୋଇ ନେବା। ହଳଦୀ ପାଣିରେ ଧୋଇଲେ ସେଥିରେ ଯଦି କିଛି ଜୀବାଣୁ ଥାଏ, ତାହେଲେ ମରିଯାଇଥାନ୍ତି। ଅନ୍ୟ ଏକ ପାତ୍ରକୁ ତାକୁ କାଢ଼ି ନେବା। ସେଥିରେ ଆବଶ୍ୟକ ଅନୁଯାୟୀ ବେସନ ପକାଇଦେବା, କର୍ଣ୍ଣଫ୍ଲାୱାର ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ପାଉଡ଼ର, କରି ପାଉଡ଼ର, କଳା ଜିରା, କସ୍ତୁରୀ ମେଥି ଆଉ ଶେଷରେ ଅଦା ଲଙ୍କା ଛେଚା ପକାଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଆମେ ଏଥିରେ ଯେଉଁ କସ୍ତୁରୀ ମେଥି ଆଉ କଳା ଜିରାର ବ୍ୟବହାର କରିଛେ, ତାହା ଏକ ଅଲଗା ଟେଷ୍ଟ ଦେବ, ଯାହାକି ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିହାତି ଭାବରେ ଜଣାଇବେ। ଭଲ ଭାବରେ ତାକୁ ଗୋଳାଇ ସାରି କିଛି ସମୟ ରେଷ୍ଟ କରିବା ପାଇଁ ଛାଣି, ତେଲ ଭଲ ଭାବରେ ଗରମ ହେଲା ପରେ ତାକୁ ଗୋଟା ଗୋଟା ଏମିତି ପକାଇବା ଆଉ ତାକୁ ସେଇ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେ ପର୍ଯ୍ୟନ୍ତ ସେ ଭଲ ଭାବରେ ଗୋଲ୍ଡେନ୍ କଲର୍ ପଡ଼ିନାହିଁ। ଗୋଲ୍ଡେନ୍ କଲର୍ ପଡ଼ିଗଲା ପରେ ତାକୁ ଏକ ଛଣାରେ ଆମେ ଭଲ ଭାବରେ ଛାଣି ନେବା। ଅନ୍ୟ ଏକ ପାତ୍ରରେ ତାକୁ ରଖିଦେବା। ଟମାଟ କେଚପ୍ ସହିତ ଶୀତ ସନ୍ଧ୍ୟାରେ ତାର ମଜା ନେବା। ରହିଲି, ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଜୟ ଜଗନ୍ନାଥ।